ସମସ୍ତଙ୍କୁ ନମସ୍କାର। ଜୟ ଗୁରୁ। ଶ୍ରୀକ୍ଷେତ୍ରରେ ଗୁରୁ ବନ୍ଦନା। ପୁରୀରେ ଠାକୁର ଶ୍ରୀ ଅନୁକୂଳଚନ୍ଦ୍ରଙ୍କ ଭକ୍ତଙ୍କର ବିଶାଳ କାର୍ଯ୍ୟକ୍ରମ। ପରମ ପ୍ରେମମୟ ଠାକୁର ଅନୁକୂଳଚନ୍ଦ୍ରଙ୍କର ଉତ୍କଳ ଆଗମନର ଶତବାର୍ଷିକ ପୂର୍ତ୍ତି ଅବସରରେ ତାଳବଣିଆ ସ୍ପୋର୍ଟସ୍ କମ୍ପ୍ଲେକ୍ସଠାରେ ସତ୍ସଙ୍ଗ ଠାକୁରବାଡ଼ି ପକ୍ଷରୁ ଆୟୋଜନ କରାଯାଇଥିଲା ଏହି କାର୍ଯ୍ୟକ୍ରମ। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଠାକୁର ଅନୁକୂଳଚନ୍ଦ୍ରଙ୍କର ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଅନୁକୂଳଚନ୍ଦ୍ରଙ୍କର ପରିକଳ୍ପନାରେ କେମିତି ଭାରତ ଥିଲା ସେ ସମ୍ପର୍କରେ କହିଥିଲେ। ସତ୍ସଙ୍ଗ ସମଗ୍ର ଦେଶର ସାମାଜିକ ଓ ସାଂସ୍କୃତିକ ଆନ୍ଦୋଳନରେ ପରିଣତ ହୋଇଛି। ଏକ ସୁନ୍ଦର ଓଡ଼ିଶା ଓ ସୁନ୍ଦର ଭାରତବର୍ଷ ଗଠନ ଲାଗି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କଲଚରାଲ ମୁଭମେଣ୍ଟ ହୋଇଯାଇଛି। ଓଡ଼ିଶାରେ ଲକ୍ଷ ଲକ୍ଷ ଭକ୍ତ ସମାଜ ସେବାରେ ନିଜର ଯୋଗଦାନ ରଖିଛନ୍ତି। ଏହା ବହୁତ ଖୁସିର କଥା। ଆସନ୍ତୁ ଠାକୁରଙ୍କ ଆଗମନର 100 ବର୍ଷ ପାଳନ ଅବସରରେ ଏକ ସୁନ୍ଦର ଓଡ଼ିଶା ସୁନ୍ଦର ଭାରତ ଗଢ଼ିବା ପାଇଁ ସମସ୍ତେ ଏକାଠି କାମ କରିବା। 1923 ମସିହା ଜାନୁଆରୀ 2 ତାରିଖରେ ଯୁଗ ପୁରୁଷୋତ୍ତମ ଠାକୁର ଅନୁକୂଳଚନ୍ଦ୍ର ପୁରୀରେ ପହଞ୍ଚିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାପା ମାଆଙ୍କର ଡାକରାକ୍ରମେ ପୁରୀ ଆସି ମାସାଧିକ କାଳ ରହିଥିଲେ। ସମୁଦ୍ର ସ୍ନାନ ଓ ମହାପ୍ରଭୁଙ୍କର ଦର୍ଶନ ସହିତ ଆଧ୍ୟାତ୍ମିକ ବାର୍ତ୍ତା ପ୍ରଚାର କରିଥିଲେ। ଅନୁକୂଳଚନ୍ଦ୍ରଙ୍କର ପୁରୀ ଗସ୍ତର ସ୍ମୃତିରେ ଆୟୋଜିତ ହୋଇଥିଲା ଆଜିର କାର୍ଯ୍ୟକ୍ରମ। ଏଥିରେ ରାଜ୍ୟ ତଥା ଦେଶ ବିଦେଶରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିଲେ। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିଗଣ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଆପଣଙ୍କର ଭାବଧାରା ଚିନ୍ତାଧାରା ଆପଣଙ୍କର ଭକ୍ତି ସେହି ଅନୁସାରେ ସହଗୁଣିତ ଅଛି। 100 ବର୍ଷ ପୁରୀ ଭାବି 100 ବର୍ଷର ପୂରଣ ହେବା ଉଚିତ। ସମସ୍ତେ ଏଠି ଉପସ୍ଥିତ ହେବାର ମୂଳ କାରଣ ହେଲା ଯେ ଆପଣଙ୍କ ମନରେ ଆସିଛି ଗୁରୁ ଭକ୍ତିଭାବ। ଭଲ ପାଇବାକୁ ସତ୍ସଙ୍ଗ ପ୍ରଚାର କରୁଛି। ଠାକୁରଙ୍କ ଆଦର୍ଶର ମୂଳ ଜିନିଷ ହେଲା ଏଇ ଭଲ ପାଇବା। ଏଇ ଭଲ ପାଇବା ନିଃସ୍ୱାର୍ଥ ଭଲ ପାଇବା, ସେଇଟା ହିଁ ହେଉଛି ପ୍ରେମ। ସେଇ ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ ହେଉଛି ଠାକୁର। ଆଜି ଏଠିକି ଯିଏ ଆସୁଛନ୍ତି ସମସ୍ତେ ସେଇ ପ୍ରେମରେ ଆକର୍ଷିତ ହୋଇକରି ଆସୁଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁବିଧାକୁ ଦୃଷ୍ଟିରେ ରଖି ତାଳବଣିଆ ପଡ଼ିଆ ଓ ସ୍ପୋର୍ଟସ୍ କମ୍ପ୍ଲେକ୍ସଠାରେ ଟେଣ୍ଟ ସବୁ କରାଯାଇଥିଲା। ଆଜି ବ୍ରାହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକି ନହବତ ପ୍ରତ୍ୟୁଷେ ଉଷାକୀର୍ତ୍ତନରୁ ରାତି ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଅବିନାଶଙ୍କ ସହିତ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ ନ୍ୟୁଜ୍ 7।